क्षीर ना गोड़ बाल्टी देखिए कौन ढसरा कौन फिनाइल पा भाई खाऊ कौन ये षोह टा क्षीर हाँ षोह टा क्षीर आम आम बाबू घर आसुनि क्षीर मुझे आनि क्षीर आने लगे जाऊनि पानी फाइल तो मना कर ले कौट को एक्चुअली कथा कौन गोटे सतरे पानी अदा क्षीर अदा पानी लो कहीं कर क्षीर क्षीर पानी मिसा अन्याय जानु ना भगवान लगे आम माँ तो कहते खाली क्षीर चा कर पानी मिसे करू आटे मो घर पड़ू से अदा ढाल दौ पानी मिसे तू कौन एठी आओ कौन मु नथिला बेले कौन से बाबू मो झो को लाइन मारतो तमे ना नाले त भियो छिन को कहू जी मोर सिमिति कथा किछि न मु भाबु छिन तू भीती रे थी बोली बुझि पर छि हला तमे सब जानि छ ना त आउ मते सोने सिमिति कहनी मो हृदय ना ना मते किछि ना ना रामचंद्र पछे सेकंड स्त्री नै जाई पाटा ने ताको भीतर विश्वास नथिला किंतु जा तो भीतर त आजि पर्यंत को काणी केके माधुर देखि दि मो बे मु दिन देखि दि हला कि सेटा बाद मु भाबिली सका तो तू क्षीर नहीं आसला पर चा कर दे बुढ़ा बुढ़ी को दे मो पाक पलि आसु बर्तन पर पुणी हटात पलि तुल तु मुझे मोर गोटे कम मत कही अधे मशा मारे मुझे जानी मुझे खाई पठेदेली मुझे जानते आप मुझ पलि आस कहीं शकर आउ तो बाहर बुढ़ी तो चा पी देखो तार बस टी देखु तो ये कौन टा कर तुम तो रोसे बास ना साढ़े नौटा बेलू आरंभ शुणु जदि भल पाच निष्ठार पा ना आम को भी आमे आम मंदा टुका नुह आम झील भाव जानते गोटे बढ़िया प्लान कर तू आंक शकर घर मुझे सुशील घर तो आम जो बाई सर आम घर की करवा टोटाली आठ घंटे खर्च करवा नहीं पकेट बाट पचार सदार कि मत कमी पचार मिठार पचारे मुझे सब ढाई पकई नहीं शुणु तो घटना कौन जे तत्ते दौंट गोटे अढ़े हजार टाँग मत दौंट अढ़े हजार टाँग मोर उपर टुपड़ी मिस खंडे मुझे पहुंची दूसरी पर आने लगे जी मैंने टोटाली जी पर रेट गुणन दुई मरे माँ पचार कैसे पड़ा टमाटो बतीस टाँह सी तो जीवे ना देखिए कैसे हो पचार मार्केट षोह बतीस टाँग डबल रेट डाली बर्तमान घर दुश चालीस रेट सब गुड़ा तार आगुतरा रेट से सरकार सरकार कौन कमी रखुच ना कौन कौन है जुग डाली हूँ दुश चालीस भाग्य बोले मत डर पदा लोक कहना कहला मैंने मुझे धराटा पड़ी तो एमती उपरी टुपरी मिस साढ़े छ खंड हो दरमा टकरे हाथ मारे आम गोटे जॉइंट अकाउंट करदे तू भी आने से रख मु बाहर बाबू को तमर मुझ शुणी बाबू कौन घर बढ़ाऊ से पचपटा आम तो ये चलती कम तेणु मु सबुदिन रात निष्ठार सह दसटा इटा नौ दसटा इटा नहीं जाऊँ हाँ पूरा तू भी से कौन का तुम आसिक इंजीनियर से कौन माप फाप कर इटा फिटा आसीज ए सबुदिन तू दसटा लिखा इटा नबु शुणु मसने मानने तीस दिन तीन मस खे अलरेडी देढ़ मस खंडे बही चलती बाबू मत पहन पचारे इटा गुड़ा कौन नौ मुझे तो रात पूरा जगुच किए नौ जानपी मुझे तो एमती तीन मस खंडे पर मुझे देखे पाखापाखि तीन ट्रक खंडे इटा हो दसटा पंद्रहटा सीमेंट मोर हिसाब ना तू भी सर इटा ने इटा टाइम गला सीमेंट जो बहबू तुम पचेरी पाक मत डाकदू तू कायदा करते बेस नहीं पैंतीस किलो चालीस किलो ना थाए टेक खाली तू पचेरी सेपेट को पकड़ दबू मुझे बाल बहिला बहिक नहीं पड़े बाला तो पड़िया पत्र तो क्षीर टाकू जिम रखु तुम घर नहीं रखु से आम घर नहीं रखु से तो घर नुह से बाप घर मोर टाइम शशुर घर तो से घर भितर कौन हम ना क्षीर तू नहीं आसबू सका मुझ भी नहीं जी क्षीर तक अध लिटर लिटर तू अध लिटर पा मिसु अध लिटर मुझे आम घर मुझे ठीक से आम हो गला लिटर क्षीर
ପରିବା ଯୋଉ ମୁଁ ଯୋଉଟା କହୁଛି 120 ତାକୁ 240 କହୁଛି 240 ଟା ଟିକେ ବଢେଇ ଦବା ମାନେ 1.5 କିଲୋର ରେଟ୍ଟା ସିଏ ଦେବେ ଆଉ ଅଧିକ କିଲୋ ଆମେ ନେଇଯିବା ଏମିତି କରିକି ଡାଲି ଏବଂ ଆଳୁ ପିଆଜ ରସୁଣ ସବୁ ତ ଆମର ହେଇଗଲା ତେଣୁ କେବଳ ଗୋଟେ ଜିନିଷ ଟାର୍ଗେଟ ରହିବ କଣ ତୋର ମୋର ମିଶିକି ଗୋଟେ ଶୁଭ ଉଦ୍ଘାଟନଟା ଦବା କାହାର ଘରେ କଣ ହବ ତମର ଆମର ଉପମା ହବ ଉପମା ଉପମା ଉପରାଗିବନି ଉପମା କରି ଖାଉଛ ତମେ ଆଉ ଖାଇଲେ ଉପରାଗିବ ତମ ମୁଣ୍ଡ ଖରାପ ତାକୁ ପ୍ରାୟ 1000 ଥର କହିଛି ଏଇଟା ତମ ଘର ନୁହଁ ଆମ ମାଆକୁ ତୁ ଚିହ୍ନୁ ଠିଆ ଫାଡି ଦେବେ ଦେଖିନି ଆମେ ଜାଣିଛୁ ମୁଁ କଣ ଆମ ଘରକୁ ପଳେଇଛି ତମ ଭୋଜନା ପତ୍ର କୁଆଡେ ଗଲା କି ଆମର ଗାଈ ଖାଇ ଯାଇଛି ତମର ଏଡେ ଉଚ୍ଚା ପାଚେରୀ ଦେଇଛ ଗାଈ ତା ଭିତରେ କେମିତି ପଡୁଛି ନିଜେ ନେଇକି ଚିଡେଇ ଘରକୁ ପଳେଇ ଦେବ ଗାଈ ନାଁରେ କାହିଁକି କହୁଛୁ ଏଣି ତତେ ଆଉ ଡାକିବିନି ମୁଁ ଝୁମୁରି ବୋଲି ଗାଈ ବୋଲି ଡାକିବି ଜାଣିଛୁ ନା ଆଉ ତା କ୍ଷୀର ପିଇ ଦଉଛୁ ତୁ ଭୋଜନା ପତ୍ର ନେଇ ଯାଉଛୁ ଘରକୁ ଆଉ ଶୁଣ ସେ କାଲି ଗୋଟେ କଥା ଆମ ଘରେ ଘଟିଛି ମୋ ମୁଣ୍ଡ ଖରାପ ହେଇଯାଇଛି ତୁ କିନ୍ତୁ ଦେଖ ସେ ଟିକେ ଡାଉଟ କଲାଣି ବୁଢ଼ୀ ମତେ କାଲି କହୁଥିଲା କହୁଥିଲା ସେ ଝୁମୁର ସାର କଣ କି ବାଟରେ ଘାଟରେ ଗପୁଛନ୍ତି କହିଲା ମତେ ଖରାପ ନାହିଁ ବେଶୀ ହାକି ମାରି ଦେଖେଇନି ମୁଁ କହିଲି ଛାଡ଼ିଦେବି ତୋ ଚାକିରି ଆଜିକାଲି ମିଳୁଛନ୍ତି ଆମ ଭଳିଆ ଟୋକା ବେଳେ ତୁ ଘର କାମ ଦାମ କରୁଛି ଯାହା କହିଲାକୁ ପର ଦିନ ହାଙ୍କିଲେ ମତେ ମୁଁ ଏଇ 15 ଦିନ ତଳେ ୟାଦି ସାଡୁ ମତେ ସୋଧିଲେ ଦେଇଦେଲି ନା ମନା ଆଉ କଣ କଲୁ ସେଦିନ ତାଙ୍କ ସବୁ କିଏ ମାଡାମ ଫାଡାମ ଆସିଥିଲେ ଘରେ ବସି ଯୋଉ ଚା ଫା ପିଉଥିଲେ ମୁଁ କହିଲି ଆଉ ଜଗାରେ ମୁଁ ନେଇଗଲି ଚାହା ମ୍ୟାଡାମ ଚାଲନ୍ତୁ ଚା ପିଇବେ ନା ସରି ସରି ଚା ପିଇ ନଥିଲି ମୁଁ ଗଲି ଚାଟା କରିଦେଲି ମୁଁ ମ୍ୟାଡାମ ଚାଟା କରିଛି ନେଇ ଆସିବି ପିଇଦେଲେ ସେଠି ତାପର ଦିନ ମତେ ଡାକି କହିଲେ ତୋର ସବୁ କାଣ୍ଡ ଜ୍ଞାନ ନାହିଁ କିଲୋ ମତ ମୁଁ କଣ ହେଲି କହିଲି ତତେ ପ୍ରାୟ କହିଥିଲି 5 ଜଣ ଯେତେବେଳେ ବସିଥିବେ ସେତେବେଳେ ମତେ କହିବୁ ଚାହା ହେଇଛି ବୋଲି କହିବୁ ନାହିଁ କହିବୁ ବାବୁ ଫୋନ ଆଇଛି କି ମା ଫୋନ ଆଇଛି ଯେତିବେ ଓ ଫୋନ ଆସିଛି କହିଲେ ମୁଁ ପଳେଇଛି ପିଇ ପଳି ସେଠି 9 ଜଣ ବସିଥିବେ 9ଟା ଚାହା ଦେଲେ କ୍ଷୀର ରେଟ୍ କଣ ହେବେ ନା ମତେ ମୁଁ ଜାଣିଲି ତାପର ଦିନ 2 ଦିନ ନାହିଁ ପରଦିନ ତା ପରଦିନ 9-10 ଜଣ ସାଙ୍ଗକୁ ଡାକିଦେଇକି ବସି ତାଙ୍କୁ ତାସ ଫାସ ଖେଳ ଚାଲିଛି ମୁଁ କହିନି ଚାହା କରିଥିଲି ମୁଁ ସେତେବେଳେ ମୁଁ କଣ କହିବି ସେତେବେଳେ ଆଉ ଚାହା କଥା କହିବି କଣ କହିବି ଫୋନ କହିଲି ମୁଁ କହିଲି ବାବୁ ଫୋନ ଆଇଛି କହିଲେ ଯାଉ ଯା 5 ମିନିଟ ଗନି ଗଲେ ନାହିଁ ଚାଟା ଥଣ୍ଡା ହବ ନା ଗରମ ହବ ଥଣ୍ଡା ହବ ମୁଁ କହିଲି ମୁଁ କହିଲି ବାବୁ ଶୀଘ୍ର ଚାଲନ୍ତୁ ଫୋନ ଥଣ୍ଡା ହଉଛି କଳ କରିଛି ଝୁମୁରି ମୋର ତା ହାତରେ ପିଠା ଖଡିକା ତା ହାତରେ ଫୁଲ ଦିଆ ମଗ ପାଣି ଦିଆ ପାଗର କରିଛି ମତେ ମାଉଁସ କଷା ତାର ପାଗଳ କରିଛି ଝୁମୁରି ମୋର ପ୍ରେମ ମୁଁ କରିବି ନାହିଁ ମୁଁ ମନା କରୁଛି ମୁଁ ପ୍ରେମ କରିବି ନାହିଁ କାଲି ଗୋଟେ ବୟସ ହେଇଗଲାକୁ ପାଖରେ ଗୋଟେ ଭଲ ଜିନିଷଟା ଅଛି ଦେଖିକି ଗୋଟେ ନଜର ସମ୍ଭାଳିଲାନି ଏମିତି କିନ୍ତୁ ହବା କଥା ନୁହଁ 8:20 ମତେ କହିଛୁ ସକାଳ 8:20 ମୁଁ ପରିବା ଲାଗିକି ଆସିଛି ଆସିକି ଜଗିଛି କହିଲା ପାର୍କକୁ ଯିବ ବୁଦ୍ଧ ପାର୍କ ସେ ଆସୁଛା ମୁଁ ମାନେ ଏଇ ପାର୍କରେ ସିଏ ମୋ ସାଙ୍ଗରେ 1.5 ଘଣ୍ଟା ଖଣ୍ଡେ ବସି ଯାଇଥାନ୍ତା ଇଏ ବୁଧକୁ ଲିଭେଇକି ମୁଁ ଝୁମୁରି ପାର୍କ କରିଦେଇଥାନ୍ତି ଆକୁ ମତେ ଭାରି କଷ୍ଟ ଲାଗୁଛି ଆଇଲାଣି ତ ଦେଖିବା କଣ ହଉଛି ଆସୁ ଆସୁ ସଦାଟା ଶୁଣିବା ଆଜି ମୋ ପାଖକୁ ତ ରଗଡ଼ ସରିଦେବି ମୁଁ କୁଆଡେ ଏମିତି ହଲି ହଲି ପଳେଇଯାଉଛୁ ତୁ ଦିଅ ଆସିଲା ଭଳିଆ ତୁ ଗୋଟେ କଣ ଅଛି ଏମିତି ଗୋଟେ କାଣ୍ଡ ଜ୍ଞାନ ତାର ଅଛି ନା ନାହିଁ କେତେବେଳକୁ ମତେ କହିଥିଲି ତୁ 8:20 କହିଥିଲି ବର୍ତ୍ତମାନ ଦେଖିଲୁ କେତେ ବାଜେ ମୁଁ ପରିବା ନବା ଲାଗି ଅଛି ଟିକେ ଟିକେ କୋଉଟା କୁହନ୍ତି ଜାଣିଛ ନା 8:20 8:25 ହେଇଥିଲେ ଟିକେ 10:30 ହେଇଥିଲେ ଟିକେ ମୁଁ ବୁଝିପାରୁନୁ ତୁ ଗୋଟେ ଖାଲି ବାହାଘର ହେଇଯାଉ ତାପରେ ଦେଖିବା ତୁ କେତେ ଉତ୍ପାଦ ହଉ ମୁଁ ଦେଖି କଣ କହୁଛ କୁହ ମାନେ ତମେ ମତେ ଡାକିଥିଲ ଝୁମୁରି ମୋ ପ୍ରିୟା କୁହ ତମେ ଡାକିଲ ମୋ ତମର କହୁଛ କଣ ଆଉ ଜଗି ରଖି ତୁ ଯେତେ ଆମ ଘର ଆସିଲେ ଭୋଜନା ପତ୍ର ନେଇ ତୁ ପଳେଇଲୁ ଯଦି ଆମ ମା ଦେଖିଥାନ୍ତେ କଣ କଥା ମୁଁ ତୋର କହୁଛନ୍ତି ଜଗି ରଖିକି ଚଳ ଲୋକ ନିନ୍ଦା ହେଲା ପରେ କଣ ହବ ବର୍ତ୍ତମାନ ମୋର ଶନି ଅଛି ସପ୍ତମରେ ହଁ ମତେ ଜ୍ୟୋତିଷ କହିଛି ଏ ବର୍ଷ ତ ରହିପାରିବନି ନା ଏ ବର୍ଷ ନାହିଁ ଆର ବର୍ଷ ଯାଇ କଣ ହବ ସେ ଜାନୁଆରୀ ଖଣ୍ଡେ ପରେ ମୋ ଶନି ଅଷ୍ଟମକୁ ଗଲା ପରେ ଅଷ୍ଟମରେ ଚଳିବ ବାହାଘର ନହେଲେ ଆକ୍ଚୁଆଲି ହିସାବଟା ଯାହା କହୁଛି ତୋର ମୋର ବାହାଘର ହେଇପାରିଲା ଲୋକ ନୁହଁ ସପ୍ତମରେ ଖରାପ ଅଷ୍ଟମରେ ଖରାପ ନବମରେ ଚଳିବ ଦଶମରେ ନାହିଁ ତାମାନେ ମୁଁ କହିବା ହେବି ନାହିଁ ଅବଶ୍ୟ ମୁଁ ସେମାନଙ୍କୁ ଟେନସନ ନୁହେଁ ଗୋଟେ ବଡ଼ କଥାଟା କଣ କହୁଛୁ ମନ ଯୋଉଠି ମିଶିଯିବ ନା ସେଠି ଖାଦ୍ୟ ପେଟ କଣ ଦରକାର ତୁ ମୋର ଝୁମୁରି ମୋର କାଲି ତୁ ବିଶ୍ୱାସ କର ତୁ ଆଉ 2-3 ଦିନ ଛାଡିକି ଏଠି ଯୋଉ ଲେଖା ହେଇନି କଣ ଲେଖା ହେଇଛି ବୁଦ୍ଧ ପାର୍କ ଲିଭେଇ ଦେବି ମୁଁ ଏଠି ଲେଖିଦେବି ଝୁମୁରି ପାର୍କ ଶୁଣ ଆକ୍ଚୁଆଲି ମୁଁ ତୁ ମୋ ସାଙ୍ଗରେ ମୋର କିଛି ଗପିବାର ହିଁ ନାହିଁ ତୁ ଆସିଲା ମାନେ ମୋ ପାଖରେ ବସିଗଲେ ମୋର ଗୋଟେ କଣ ନାହିଁ କଣ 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 ମାନେ ଯେମିତି କୋଉ ମାଛକୁ କଳେରେ ପକାଇଦେଲେ ଚଚର ଚଚର ବାସ ଶବ୍ଦଟା ହୁଏନି ମୋ ଗୋଡ ହାତ ସେମିତି ପୁରା ଚଚର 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 ପୁରା କରିଯାଉଛି ବୁଝିପାରୁଛୁ ନା
ତୁମ ପାଖରେ ଠିଆ ହେଇଗଲୁ ତ ଏଇ ଯୋଉ ବାସନା ତୁ ଯୋଉ କଣ ଲଗେଇଛୁ କଣ ରସୁଣ ଫସୁଣ ଖାଇ ଦେଇଛୁ ନା କଣ ତୁ ଯାବୁ ତୁ ତୁ ଯୋଉ ପାଖକୁ ପଳେଇଲା ପରେ ମତେ ଲାଗେ ଯେମିତି ମାଉଁସ କଷା ବେଳେ ଯୋଉ ଗନ୍ଧଟା ନୁହଁ କି ବାସନାଟା ମତେ ସେମିତି ଲାଗେ ମାନେ ସେମିତି ମତେ ବାସନା ହୁଏ ତୋ ରସୁଣ ଫେଡ଼ା ଭଳିଆ ନାକ ପୋଟଳ ଭଳିଆ ତୋର ଆଖି ଛୋଟ ଛୋଟ ଆମ୍ବୁଲ ଭଳିଆ ତୋ କାନ ବୁଝିପାରୁଛୁ ନା ନାଇଁ ମକା ମୁଞ୍ଜି ଭଳିଆ ଦାନ୍ତ ଭେଣ୍ଡି ଭଳିଆ ତୋ ଆଙ୍ଗୁଳି ଏଗୁଡା ସବୁ ଦେଖିଦେଲା ପରେ ମୁଁ ଆକ୍ଚୁଆଲି ପୁରା ବାହିଆ ହେଇଯାଏ ମୁଁ କଣ ତମ ପ୍ରେମିକା ନା କଣ ଆଉ ତମେ କଣ ଭାବିଲ ତମ ରୋଷେଇ ଘର ଘର କଣ ରହିବ ବାବୁ ମତେ ଦେଇଛନ୍ତି ସର୍ଭେଣ୍ଟ କ୍ୱାର୍ଟର କି ସର୍ଭେଣ୍ଟ କ୍ୱାର୍ଟର ଏବେ ସିଏ ଯୋଉ କଣ ସଂସ୍ଥାରେ ଯୋଉ କାମ କରୁଛନ୍ତି ସିଏ ପାଉଛନ୍ତି ମାସକୁ 8,000 ଟଙ୍କା 8,500 ଟଙ୍କା ଦରମା ବାପାର ଘର ଥିଲା ବୋଲି ରଙ୍ଗ ଦେଖିକି ଘର କରିଦେଇଛନ୍ତି ନା ଆଉ ମତେ ଦେଇଛନ୍ତି ଏ ଘର 8,500 ଟଙ୍କା ପାଇଁ ମୁଁ ବର୍ତ୍ତମାନ ମୋର ପାଖାପାଖି 6,500 ହେଇଯାଉଛି କହୁଥିଲି ତୁ ପାଉଛୁ 2,500 ଆମର କେତେ ହେଇଗଲାଣି ଆମର ପରେ 9,000 ଟଙ୍କା ହେଲାଣି ତମ ଠାରୁ ଅଧିକା ଷ୍ଟାଣ୍ଡାର୍ଡରେ ଆମେ ଘର ରହିବା ହେଲେ ତମେ ଘର ନାଗି 25,00,000 ଟଙ୍କା ଖର୍ଚ୍ଚ କଲେ ଆମେ ସେଇ ଭିତରୁ ତୁ ତମକୁ ତାଙ୍କ 25,00,000 ମୋର ଆଙ୍କ 25,00,000 ମୋ ପାଖାପାଖ 5,000-5,000 କିନ୍ତୁ 10,00,000 ଯୋଉ ଘରଟା କରିବା ଚିନ୍ତା କରିପାରୁଛୁ ନା କଣ ହବ ହେଲେ ସିମ୍ପ୍ଲେକ୍ସ କରିବ ଆମର ବଡ ଦିମହଲା ଘର ଦରକାର ନାହିଁ ସବୁ ଠିକ ଯେ ଆଜି ତୋ ବାବୁ ତ ମୁଁ ଶୁଣୁ ଗୋଟେ ଆକ୍ଚୁଆଲି ଆମେ ଜୀବନ ସାରା ନାଗି ଗୋଟେ ବନ୍ଧ ବାନ୍ଧିବା ହେଲେ ଆଜି ତୁ ତାଙ୍କ ଘରେ ଆଜି ମୁଁ ଆଙ୍କ ଘରେ କିନ୍ତୁ ଆଗକୁ ସେଟା ହବନି ତାପରେ ଆଙ୍କ ଆଉ ଆଙ୍କ ନାହିଁ ଆମର ଗୋଟେ ଆମ ଆମ ଘର ହବ ତ ସେ ଘର ଭିତରେ ରହିବ ଆମର ବୁଝାମଣାଟା ମତେ ଏପର୍ଯ୍ୟନ୍ତ ଠିକଠାକ ହେଲାନି ମୁଁ କହୁଛି ନା ଆମର ବୁଝା ଏଠି ଆମର ସବୁ ହେଇଯାଇଛି କିନ୍ତୁ ମୋର କହିବା କଥା ତୁ ଆକ୍ଚୁଆଲି ଏ ଆଙ୍କ ଘର ଯୋଉ ରହିଲୁ ଝୁଙ୍ଗୁରି ଇଏ ଆଗରୁ ତୁ କିଛି କରୁଥିଲୁ ନା ଘରକୁ ଆସି ଫାଷ୍ଟ ତାଙ୍କ ଘରେ ରହିଗଲୁ ଶ୍ରୀ ଜଗନ୍ନାଥ ହୋଟେଲ ରେ ରୋଷେଇ କରୁଥିଲି ନାହାନ୍ତି ପଥର ଫଟର ମୁଁ ମୁଣ୍ଡ ପଡ଼ିଦେବି ତୋର ତତେ ଚାରୁ ପାଣି କରି ଆସୁନି ମତେ ପଚାରୁଥିଲି କେମିତି କରନ୍ତି ମତେ ନାଇଁ କହ ଆଳୁ ଚକଟା ତତେ କରି ଆସେ ନାଇଁ ହେ ଶାଗର ଥର ପରା ହଳଦୀ ପକେଇ ଦେଇଥିଲୁ ତୁ ହେ ଭାତର ପରା ହଳଦୀ ପକେଇ ଦଉଛୁ ତୁ ତୁ ମତେ ମିଶେଇଛି କହୁଛୁ କୋଉ ଶ୍ରୀ ଜଗନ୍ନାଥ ହୋଟେଲ ରେ ଥିଲୁ ସେ ମିଛ ଏଇଗୁଡା ମତେ ପ୍ରେମରେ ମିଛ ନାହିଁ ଆରେ ସତ ମିଛ ସତ ପ୍ରମାଣ ମତେ ଦେଲୁ ତୁ ଶ୍ରୀ ଜଗନ୍ନାଥ ହୋଟେଲ ରେ ଥିଲୁ ବୋଲି ମତେ କଣ ପ୍ରମାଣଟି ଦେଇପାରିବୁ ପ୍ରମାଣ ଚାହୁଁଛୁ ଚାଲ ଘରକୁ ଦେଖିବ ମୋ ଘରେ ଯେତିକି ପ୍ଲେଟ ଚାମଚ ଅଛି ସେଥିରେ ବା ଶ୍ରୀ ଜଗନ୍ନାଥ ସବୁ ନାଁ ଲେଖା ହେଇଛି ତାହେଲେ ତୁ ଚୋରଚାରି କରିକି ସମ୍ପତ୍ତି ବଢେଇଛୁ ନା ମୋର କିନ୍ତୁ ସେମିତି ନୁହଁ ମୁଁ ପୁରା ନିଷ୍ଠା ମୁଁ କାହାର ଜିନିଷରେ ହାତ ମାରିବି ନାହିଁ କି ନିଷ୍ଠା ତମର ମୁଁ ଯେତେବେଳେ ମୋର ପଇସା ପତ୍ର ମାରେ ନା ପରିବା ପତ୍ରରେ ମୋର ମରେ ନା ଆଉ ଜିନିଷ ପତ୍ର ମୁଁ ହାତ ମାରିବିନି ଜାଣିଛୁ ନା ନାହିଁ ବାବୁଙ୍କୁ ଖାଇବା ଖାଇବି ବାବୁଙ୍କୁ ନେଇ ଯୋଉ ହୋଟେଲ ଗୋଟେ ଅଫିସ କି ଯୋଉ ଖାଇବା ନେଇକି ଯାଏ ଅଧା ମୁଁ ଖାଇଥାଏ ମୁଁ ଯାଇକି ଅଧିକା ପୁରେଇ ଦେଇଥାଏ ହଁ ମାନେ ମାନେ ମଟନ ଧାଜି ବାବୁ ଜାଣିଛନ୍ତି 4 ପିସ୍ ଖାଇବେ ମୁଁ 16 ପିସ୍ ଖଣ୍ଡେ ରଖିଦେବି 12 ପିସ୍ ମୁଁ ଉଡ଼େଇ ଦେବି 4 ପିସ୍ ବାବୁଙ୍କର ବାଟରେ ଟୋଟାଲ ମୁଁ ଗୋଟେ ଜାଗାରେ ଗଛ ଭଳିଆ ବସି ଚୌକା ବିଡ଼ି ଖାଇବି ମାନେ ପ୍ଲେଟ୍ ରେ ଖୁଲିଦେଇ ପ୍ଲେଟ୍ ଗୁଡା ଧୋଇ ଦେଇ ପୁଣି ତାଙ୍କର ବାବୁଙ୍କ ସମାନ ଚିପି ଚାପିକି ମାପ କରିଦେଇ ପୁଣି ବାବୁ ଟିଫିନ ନିଏ ସେତେବେଳକୁ ମୋର ମଟନ ମିଲ୍ ଘର ଡଗା କିନ୍ତୁ ମୋର ଗୋଟେ ଭଲ ଗୁଣ ହଉଛି କଣ ମୁଁ ରଗର କଞ୍ଜୁସ ପ୍ରବଳ କଞ୍ଜୁସ ମୁଁ ୟାଙ୍କ ଘରେ ରଖିବାର କାରଣ କହିବି ଇଏ ସାର ମତେ ଶଙ୍କର ସାର ସେଇଆ କହିଲେ ମତେ ବାରମ୍ବାର କହିଲେ ମୋ ଘରେ ରହିବୁ ମାନେ ନିହାତି କଞ୍ଜୁସ ହବୁ ହେ ଯେ ଆଜିକାଲି ଡେଟ୍ରେ ଜିନିଷ ପତ୍ର କୋଉ ରେଟ୍ ହେଲାଣି ସିଏ ତ ଜାଣିଛନ୍ତି ମୁଁ ସବୁ ବାଲିକି ଦେଖିକି କହିଛି କହିଲେ ଏତେ ଦରଦାମ ରେଟ୍ ଟାଇମ୍ରେ ଅମକ ଟମକରେ ସବୁ ଜିନିଷରେ ଜଗି ରଖିକି ତୁ ଚଳିବୁ ମୁଁ କହିଲି ହଁ ମୁଁ ଚଳିବି ବୁଝିଲୁ ଦିନେ ମତେ କହିଲେ ତୁ ଏ ଆଗରୁ ଯୋଉ କାହା ଘରେ ଥିଲୁ କାହିଁକି ଛାଡ଼ିଲୁ ମୁଁ କହିଲି ଏଇ ସାର ଆପଣ ଯୋଉ କହିଲେ କଞ୍ଜୁସ ଗୁଣ ଏ କଞ୍ଜୁସ ଗୁଣ ମୋ ଭିତରେ ଏତେ ଯେ ସେ ବାବୁ ମତେ ଘରୁ ବାହାର କରିଦେଲେ କିନ୍ତୁ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ଜଣେ ମହାପୁରୁଷ ଆପଣ ମତେ ଯାହାକୁ କଞ୍ଜୁସ ଲୋକ ଖୋଜୁଛନ୍ତି କହିଲି ତୁ କଣ କଞ୍ଜୁସ କାମଟା ଏମିତି କରିଦେଲେ ତତେ ଘରୁ ବାହାର କରିଦେଲେ ମୁଁ କିନ୍ତୁ ବିଶ୍ୱାସ କରିବି ନାହିଁ ମୋ ସାର୍ଟ ପ୍ୟାଣ୍ଟ ମଇଳା ହେଇଯିବ ବୋଲି ମୁଁ ବାବୁଙ୍କର ପିନ୍ଧୁଥିଲି ମୁଁ ମତେ ଭାରି ବେଳେବେଳେ ବିରକ୍ତ ଲାଗୁଛି ଯେ ବାବୁ ଛାଡ଼ିଦେବି ମୁଁ ସବୁବେଳେ ଗଜର କଟର ମତେ ଗୋଟେ କଣ ନେଇକି ତୁ ନଥିଲେ ମୁଁ ତ ମାଆକୁ ଲାଇନ ମାରିବା କଥା ଜାଣିଛ ସେ ଘରେ ଯେମିତି ପରିସ୍ଥିତି ହେଇଛି କିନ୍ତୁ ମତେ ଛେମ ତାଙ୍କ ନାଁରେ କହିବୁନି ଲୋକ ଏବେ ଦେଖୁନ କାଲିର ଘଟଣା ସିଏ ମତେ କହିଲେ ମୋ ଶାଶୁ ଆସିବେ ତୁ ଲିଷ୍ଟ କରେ ବସି ମୁଁ ସବୁ ଲିଷ୍ଟ କଲି ବଡି ପାମ୍ପଡ ଲୁଣି ଶୁକୁଆ ମଇଦା ରିଫାଇନ ତେଲ ଆଉ ସବୁ ଏମିତି ପୁରା ଲମ୍ବା ଚଉଡ଼ା ଲିଷ୍ଟ ମାରିଦେଲେ ତାଙ୍କୁ ଯୋଉଟା ଭଲ ଲାଗେ ଆଉ ଦେଇଦେଲେ ଦେଖେ ତାହେଲେ ମୁଁ ସେଇ କଥା କହୁଛି ତାହେଲେ କେତେ ଭଲ ଦେଖ ଶାଶୁ ଆସିବେ ବୋଲି ସେ କେତେ ଲମ୍ବା ଲିଷ୍ଟ କରିବ ଆଉ ବୁଝିବା କିଛି ନାହିଁ ସେ କଣ କହିଲେ କହିଲା ମୋ ଶାଶୁ ଆସିବେ ମୁଁ ତ ଭାବିଥିଲି ପ୍ରଥମରେ ସେ ଆଣୁଛନ୍ତି ବୋଧେ ଶାଶୁକୁ ବହୁତ ଭଲଟା ଆଉ ଶାଶୁକୁ ଦବା ବହୁତ ଖାଇବାକୁ ଆଉ କଣ ଏତେ ଲିଷ୍ଟ କଣ ନାହିଁ ତାହେଲେ
ଆଣିଲେ କହିଲେ ଏଗୁଡା ସବୁ ଲୁଚେଇକି ରଖିଦେଇଥିବୁ, ମୋ ଶାଶୁ ଆସିଲେ ଏଗୁଡା ସବୁ ଆଉ ଆମ ଘରକୁ ଆସିବ।